ଇଣ୍ଡିଆନ୍ ଫାଷ୍ଟ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁମାନେ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ କଥା ହେବା ପାଇଁ ଯାଉଛେ। ଏଥିପାଇଁ ଯେଉଁମାନେ ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ତୁରନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ବଟନ୍ ଦବାନ୍ତୁ, କାରଣ ଏବେ ଆମେ ରେଗୁଲାରି ଆପଣମାନଙ୍କୁ ଏମିତି ଏକ ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣଙ୍କ ଘରେ ସୁଖ ଶାନ୍ତି ବଜାୟ ରହିବ ଏବଂ ଆପଣଙ୍କ କେବେ କୌଣସି ଅନିଷ୍ଟ ହେବ ନାହିଁ। ଯେହେତୁ ଆମେ ଆପଣଙ୍କୁ ପାର୍ଟ ପାର୍ଟ ଭାବରେ ସେ ବିଷୟରେ ଜଣାଇବାକୁ ଚାହୁଁଛୁ, ସେଥିପାଇଁ ଆପଣ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ନେକ୍ସଟ ଭିଡ଼ିଓ ତୁରନ୍ତ ଏବଂ ସଙ୍ଗେ ସଙ୍ଗେ ଜାଣିପାରିବେ ଏବଂ ସେ ପ୍ରତିକାର ଆପଣ କରିପାରିବେ, ଯାହାଦ୍ୱାରା ଆପଣ ସବୁବେଳେ ଖୁସିରେ ରହିବେ। ଆଜିର ମୁଖ୍ୟ ବିଷୟବସ୍ତୁ ହେଉଛି, ଆପଣଙ୍କ ଜୀବନରେ ପ୍ରଭାବ ପକାଉଥିବା ଗ୍ରହ ଗୁଡ଼ିକୁ କେମିତି ଶାନ୍ତି କରିବେ ଏବଂ ଏହାଦ୍ୱାରା ଆପଣଙ୍କୁ କିଛି କଷ୍ଟ କରିବା ପାଇଁ ପଡ଼ିବ ନାହିଁ, କିଛି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି। କେବଳ ନିଜର ବ୍ୟବହାରକୁ କିଛିଟା ବଦଳାଇବାକୁ ପଡ଼ିବ ଏବଂ ଯାହାଦ୍ୱାରା ଗ୍ରହ ଗୁଡ଼ିକର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିବ ଏବଂ ଆପଣଙ୍କ ଜୀବନ ସୁଖରେ କଟିବ। ଆପଣମାନେ ଜାଣିଥିବେ, ଆମ ଉପରେ ପ୍ରାୟ ନଅଟି ଗ୍ରହର ଦୃଷ୍ଟି ରହିଥାଏ। କେତେବେଳେ କେଉଁ ଗ୍ରହର ଦୃଷ୍ଟି ଖରାପ ହେଇଯାଇଥାଏ, ଆମେ ତ ଜାଣିପାରିବା ନାହିଁ। ତେଣୁକରି ଆମେ କେତୋଟି ଉପାୟ ଅବଲମ୍ବନ କରିବା, ଯାହାଦ୍ୱାରା ସମସ୍ତ ଗ୍ରହ ଗୁଡ଼ିକ ଆମ ଉପରେ ଶୁଭ ଦୃଷ୍ଟି ରଖିବେ। ପ୍ରଥମେ ହେଲା ଗୁରୁ ଗ୍ରହ। ଗୁରୁ ଗ୍ରହ ଯାହାର ଠିକ୍ ସ୍ଥାନରେ ନାହିଁ, ନୀଚରେ ଅଛି, ଗୁରୁ ଗ୍ରହକୁ ଠିକ୍ କରିବା ପାଇଁ ଆପଣମାନେ ଯେକୌଣସି ଧର୍ମସ୍ଥାନ ସଫା କରନ୍ତୁ। ଏହାଦ୍ୱାରା ଗୁରୁ ଗ୍ରହର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ଦ୍ୱିତୀୟରେ ରହିଲା ଶନି ଏବଂ ଚନ୍ଦ୍ର। ଆପଣ ଖାଇସାରିବା ପରେ ଅଇଁଠା ଥାଳି ନିଜେ ସଫା କରନ୍ତୁ କିମ୍ବା ଉଠେଇ ନେଇ ଯେକୌଣସି ଜାଗାରେ ସଫା ହୁଏ, ସେ ଜାଗାରେ ରଖିଦିଅନ୍ତୁ। ଏ କାମ କରିବା ଦ୍ୱାରା ଆପଣଙ୍କ ଉପରେ ଶନି ଗ୍ରହ ଏବଂ ଚନ୍ଦ୍ର ଗ୍ରହ, ଦୁଇଟି ଗ୍ରହ କୃପା ଦୃଷ୍ଟି ରଖିବେ। ଏବଂ ଆପଣ ଡେରିରେ ଯଦି ଶୋଇବା ଅଭ୍ୟାସ ଅଛି, ତାକୁ ପରିତ୍ୟାଗ କରନ୍ତୁ ଏବଂ ଶୀଘ୍ର ଶୋଇ ଏବଂ ଶୀଘ୍ର ଉଠିବା ପାଇଁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଚନ୍ଦ୍ର ଗ୍ରହର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ରାହୁ ଗ୍ରହର ଶୁଭ ଦୃଷ୍ଟି ପାଇଁ ଆପଣ ଆପଣଙ୍କ ଘରକୁ ଆସୁଥିବା ଅତିଥିମାନଙ୍କୁ ଥଣ୍ଡା ଏବଂ ସ୍ୱଚ୍ଛ ପାଣି ପିଇବାକୁ ଦିଅନ୍ତୁ। ଏହାଦ୍ୱାରା ରାହୁ ଗ୍ରହ ଶାନ୍ତ ହେବ ଏବଂ ଭଲ ଦୃଷ୍ଟି ପକାଇବ। ସେହିପରି ଶୁକ୍ର ଗ୍ରହକୁ ଶାନ୍ତ କରିବା ପାଇଁ ଏବଂ ଖୁସି କରାଇବା ପାଇଁ ଆପଣ ନିଜ ଘରେ ନିଜ ପତ୍ନୀଙ୍କ ସହିତ ଭଲ ବ୍ୟବହାର କରନ୍ତୁ ଏବଂ ପତ୍ନୀକୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ସେହିପରି ସୂର୍ଯ୍ୟ ଗ୍ରହକୁ ଶାନ୍ତ କରିବା ପାଇଁ ଏବଂ ଶୁଭ ଦୃଷ୍ଟି ପାଇଁ ଆପଣ ରବିବାର ଦିନ ଆମିଷ ପରିତ୍ୟାଗ କରନ୍ତୁ। ଏହାଦ୍ୱାରା ସୂର୍ଯ୍ୟ ଗ୍ରହ ଖୁସି ହେବ। ସେହିପରି ମଙ୍ଗଳ ଗ୍ରହର ଯଦି ଦୋଷ ଥିବ, ମଙ୍ଗଳ ଗ୍ରହକୁ ଖୁସି କରିବା ପାଇଁ ଆପଣଙ୍କୁ ଲାଲ ଗାଈ ଯଦି କେଉଁଠି ମିଳୁଛି, ଲାଲ ଗାଈର ସେବା କରନ୍ତୁ। ଲାଲ ଗାଈକୁ କିଛି ଖାଇବା ପାଇଁ ଦିଅନ୍ତୁ କିମ୍ବା ଘରକୁ ଯଦି କୌଣସି ଅତିଥି ଆସନ୍ତି, ତାଙ୍କୁ ମିଠା ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ମଙ୍ଗଳ ଗ୍ରହ ଶାନ୍ତ ହେବ। ସେହିପରି ଭାବରେ ବୁଧ ଗ୍ରହକୁ ଖୁସି କରାଇବା ପାଇଁ ହେଲେ ନିଜର ଭଉଣୀମାନଙ୍କ ସହିତ ଭଲ ବ୍ୟବହାର କରନ୍ତୁ, ଭଉଣୀମାନଙ୍କୁ ଖୁସି କରାନ୍ତୁ। ଏହାଦ୍ୱାରା ବୁଧ ଗ୍ରହ ଖୁସି ହେବ ଏବଂ ଆପଣଙ୍କ ଉପରେ କୃପା ଦୃଷ୍ଟି ରଖିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଶନି ଗ୍ରହ। ଶନି ଗ୍ରହକୁ ଶାନ୍ତି କରିବା ପାଇଁ ଆପଣ ହେଲେ ଆପଣ କଳା କାଉକୁ ଖାଦ୍ୟ ଦିଅନ୍ତୁ ପ୍ରାତରୁ, କିମ୍ବା ଘରେ ଯଦି କାମ କରୁଛନ୍ତି କୌଣସି ମୂଲିଆ, ସେମାନଙ୍କୁ ଖାଦ୍ୟ ଦିଅନ୍ତୁ, ଭିକାରୀଙ୍କୁ ଖାଦ୍ୟ ଦିଅନ୍ତୁ। ଏପରି କରିବା ଦ୍ୱାରା ଶନି ଗ୍ରହ ଆପଣଙ୍କ ଉପରେ ଖୁସି ହେବ ଏବଂ ଶନିଙ୍କ ଉପରୁ ଆପଣ ରକ୍ଷା ପାଇବେ। ସେହିପରି କେତୁ ଗ୍ରହ। କେତୁ ଗ୍ରହର ଶୁଭ ଦୃଷ୍ଟିରେ ନିଜ ଉପରେ ଯଦି ପଡ଼ିବା ପାଇଁ ଚାହୁଁଥାନ୍ତି, ତାହେଲେ କୁକୁରକୁ ଖାଦ୍ୟ ଦିଅନ୍ତୁ। ପ୍ରାତରୁ କିମ୍ବା ସନ୍ଧ୍ୟା ସମୟରେ କୁକୁରମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ଏହାଦ୍ୱାରା କେତୁ ଗ୍ରହ ଆପଣଙ୍କ ଉପରେ ଶୁଭ ଦୃଷ୍ଟି ରଖିବ। ଏହିସବୁ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କର ଉପରେ ଗ୍ରହ ଗୁଡ଼ିକର ଶୁଭ ଦୃଷ୍ଟି ପଡ଼ିବ ଏବଂ ସମସ୍ତ କାର୍ଯ୍ୟ ଆପଣ ସଫଳ ହୋଇପାରିବ। ଆପଣ ଏହିସବୁ କାମ ଘରେ କରନ୍ତୁ ଏବଂ ଦେଖନ୍ତୁ କ'ଣ ହେଉଛି। ଆମେ ଆଶା କରୁଛୁ, ନିଶ୍ଚୟ ଆପଣଙ୍କ ସଫଳ ହେବେ। ଏବଂ ଅପେକ୍ଷା କରନ୍ତୁ, ନେକ୍ସଟ ଭିଡ଼ିଓରେ ଆମେ ଆହୁରି କେତୋଟି ଜିନିଷ ଜାଣିବା କଥା ଆପଣଙ୍କୁ ନିଶ୍ଚୟ କହିବୁ ଏବଂ ତାହା ଦ୍ୱାରା ମଧ୍ୟ ଆପଣଙ୍କ ବହୁତ ଲାଭ ଏବଂ ବହୁତ କାମରେ ସେ କଥା ଗୁଡ଼ିକ ଆସିବ। ତେଣୁକରି ଭାଇମାନେ, ରହିଲୁ। ଜୟ ଜଗନ୍ନାଥ। ଆପଣ ଯଦି ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ ଏବଂ ଯେଉଁ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ମଧ୍ୟ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆପଣ ନେକ୍ସଟ ଭିଡ଼ିଓ ଆମର ଜଲ୍ଦି ଦେଖିପାରିବେ। ଧନ୍ୟବାଦ ସବୁ ବନ୍ଧୁମାନେ।